ପିଲାମାନେ ତୁମେମାନେ କିପରି ଅଛ? ଆଶା କରେ ସମଗ୍ର ବିଶ୍ୱ କରୋନା ମହାମାରୀର କରାଳ ରୂପ ସଂଘର୍ଷମୟ ସମୟରେ ତୁମେମାନେ ଭଲରେ ଥିବ ବୋଲି ଆଶା କରେ। ବର୍ତ୍ତମାନ ଏହି ଘୋର ସଂକଟମୟ ସମୟରେ ଅନଲାଇନ କ୍ଲାସରେ ଶିକ୍ଷାଦାନ ତୁମ ଅଧ୍ୟୟନକୁ ବିଶେଷ ସହାୟକ ହେଉଛି। ଆମେ ଆଜି ଏକ ନୂତନ ବିଷୟବସ୍ତୁ ଯାହା ଆଲୋଚନା କରିବା ତାହା ହେଉଛି ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଆଚ୍ଛା ପିଲାମାନେ, ଉଦ୍ଭିଦ ବା ଗଛ, ବିଭିନ୍ନ ପ୍ରକାର ଗଛ ତୁମେମାନେ ଜାଣିଥିବ। ତ ଉଦ୍ଭିଦର ଅଙ୍ଗର ଗଠନ ଓ ସେମାନଙ୍କର କାର୍ଯ୍ୟ ମଧ୍ୟରେ ଅନେକ ଉତ୍ତମ ସମ୍ବନ୍ଧ ରହିଛି। ତେଣୁ ଆସ ଆଜି ଆମେ ଏହି ଉଦ୍ଭିଦର ଅଙ୍ଗର ଗଠନ ଓ କାର୍ଯ୍ୟ ଗୁଡ଼ିକୁ ଜାଣିବା। ଆଚ୍ଛା ପିଲେ, ବର୍ତ୍ତମାନ ମୁଁ ତୁମକୁ ଗୋଟିଏ ଉଦ୍ଭିଦ ଦେଖାଉଛି। ଏଇଟି କି ପ୍ରକାର ଗଛ ପିଲେ କହିଲ ଦେଖି? କିଏ କହିପାରିବ? ହଁ, ଏହା ଏକ ବାଇଗଣ ଗଛ। ଆଚ୍ଛା, ଏହି ବାଇଗଣ ଗଛର ଯେଉଁ ଅଂଶ ଗୁଡ଼ିକ ତୁମେମାନେ ଅନୁଭବ କରିପାରୁଥିବ, ଏହା ଏକ ଅଂଶ, ଏହା ଏକ ଅଂଶ, ଏହା ଏକ ଅଂଶ ବିଶେଷ। ତେଣୁ ଆମେ ପ୍ରଥମେ ପିଲେ ଜାଣ, ଏଇଟି ଉଦ୍ଭିଦର ମୂଳ। ଏହା ହେଲା ଉଦ୍ଭିଦର ମୂଳ। ଆଚ୍ଛା, ଏହି ମୂଳ ଯେଉଁ ଅଂଶ ଗଜାର ଭ୍ରୂଣ ମୂଳରୁ ବାହାରି ମାଟି ତଳକୁ ଯାଇଥାଏ ତାକୁ ଆମେ ମୂଳ ବୋଲି କହିବା। ଆଚ୍ଛା, ଏହି ମୂଳ ଆଲୋକର ବିପରୀତ ଦିଗରେ ବା ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡକୁ ଗତି କରିଥାଏ। ବୁଝିହେଲା? ଆଉ ଥରେ କହୁଛି, ମୂଳ ଆଲୋକର ବିପରୀତ ଦିଗରେ ମାଧ୍ୟାକର୍ଷଣ ଗତିରେ ମୃତ୍ତିକା ଆଡକୁ ଗତି କରିଥାଏ। ଆଚ୍ଛା, ଏହି ମୂଳର ଦେଖ ପିଲେ, ଏଇ ଅଂଶକୁ ଆମେ କହିବା ଉଦ୍ଭିଦର ପ୍ରଧାନ ମୂଳ। ଏହାକୁ କହିବା ଶାଖା ମୂଳ। ଏବଂ ଏହି ଶାଖା ମୂଳରୁ ଯୋଉ ଗୁଡ଼ିକ ଛୋଟ ଛୋଟ ସବୁ ମୂଳ ବାହାରିଛି ତାହାକୁ ଆମେ କହିବା ପ୍ରଶାଖା ମୂଳ। ଏବଂ ଉଦ୍ଭିଦର ଏହି ଅଂଶକୁ ଆମେ କହିବା ମୂଳ ତ୍ରାଣ। ବୁଝିହେଲା ପିଲେ? ଏହା ହେଲା ମୂଳ ସମ୍ବନ୍ଧରେ ବୃକ୍ଷର ଆମେ ଜାଣିଲେ। ଏହାପରେ ଉଦ୍ଭିଦର ପିଲେ କାଣ୍ଡ। ଆଚ୍ଛା, କାଣ୍ଡ କଣ? ନା ଉଦ୍ଭିଦର ଏହି ଅଂଶକୁ ଆମେ କାଣ୍ଡ ବୋଲି କହିବା। ଏଇଗୁଡ଼ିକ କାଣ୍ଡ ବା ଶାଖା ପ୍ରଶାଖା ବୋଲି ଆମେ କହିଥାନ୍ତି। ଏହାର କାର୍ଯ୍ୟ କଣ? ନା ବିଭିନ୍ନ ଅଂଶକୁ, ବୃକ୍ଷର ବିଭିନ୍ନ ଅଂଶକୁ ଏହା ଧରି ରଖିଥାଏ ଏବଂ ଶକ୍ତ କରିଥାଏ। ଉଦ୍ଭିଦର ଏହି ଅଂଶ ବିଭିନ୍ନ ଅଂଶକୁ ଧରି ରଖିବା ସହିତ ସୂର୍ଯ୍ୟାଲୋକ ଏବଂ ପାଇବାରେ ସାହାଯ୍ୟ କରେ। ଏହା ବ୍ୟତୀତ ମୂଳ ସାହାଯ୍ୟରେ ଇଏ କଣ କରେ? ନା ଶୋଷିତ ଜଳ, ଖଣିଜ ଲବଣକୁ କାଣ୍ଡ ପରିବହନ କରିଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରି ତାହା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ କରିଥାଏ। ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ କରିଥାଏ। ଏହାପରେ ପିଲେ ପତ୍ର। ପତ୍ର, ଏହା କି ପତ୍ର କହିଲ ପିଲେ? ନା ଏହା ହେଉଛି ଏକ ମନ୍ଦାର ପତ୍ର। ଦେଖ, ଏହି ମନ୍ଦାର ପତ୍ରର କେଉଁ ଅଂଶକୁ କଣ ବୋଲି ଆମେ କହିବା? ନା ପତ୍ରର ସାଧାରଣତଃ ଏହି ଅଂଶକୁ ପିଲେ ଆମେ ଫଳକ ବୋଲି କହିଥାନ୍ତି। ଏହି ଅଂଶକୁ କଣ କହିଥାନ୍ତି? ଫଳକ। ଏଇ ଯୋଉ ଶିରାଟିକୁ ଆମେ ମଧ୍ୟ ଶିରା
ଏଇଟିକି ଆମେ କହିଥାନ୍ତି ମଧ୍ୟଶିରା। ଏବଂ ଏହି ମଧ୍ୟଶିରାରୁ ସଂଲଗ୍ନ ଯୋଉ ଛୋଟ ଶିରା ଗୁଡ଼ିକ ବାହାରିଛି ତାହା ହେଉଛି ଶାଖା ଶିରା। ଏବଂ ଶାଖା ଶିରାରୁ ଯୋଉ ଛୋଟ ଛୋଟ ଶିରା ଗୁଡ଼ିକ ବାହାରିଛି ତାହା ହେଉଛି ପ୍ରଶାଖା ଶିରା। ଏବଂ ବୃକ୍ଷର ଏହି ଅଂଶକୁ ଆମେ ବୃନ୍ତ ଦ୍ୱାରା ଏହି ଅଂଶକୁ ଆମେ ବୃନ୍ତ କହିଥାନ୍ତି। ଏବଂ ଏହି ବୃନ୍ତ ଦ୍ୱାରା ପତ୍ରଟି ଉଦ୍ଭିଦ ସହ ଲାଗି ରହିଥାଏ। ଉଦ୍ଭିଦ ସହ ଏହି ବୃନ୍ତ ଦ୍ୱାରା ଉଦ୍ଭିଦ ସହ ପତ୍ରଟି ଲାଗି ରହିଥାଏ। ଆଚ୍ଛା, ପତ୍ରର କାର୍ଯ୍ୟ କଣ ପିଲେ? ନା ପତ୍ର ବିଭିନ୍ନ ଉଦ୍ଭିଦର ଏକ ଅତ୍ୟାବଶ୍ୟକ ଅଙ୍ଗ ହୋଇଥାଏ। ପତ୍ର ଆଲୋକ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଏବଂ ଅମ୍ଳଜାନ ନିଷ୍କାସିତ କରେ। ଏହି ଖାଦ୍ୟ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ଆଚ୍ଛା, ଆଜି ପିଲାମାନେ ଆମେ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ବିଷୟରେ ଜାଣିଲେ। କେତେ ଗୁଡ଼ିଏ ଅଂଶ ବିଶେଷରେ ଜାଣିଲେ? ନା ପ୍ରଥମେ ଆମେ ଉଦ୍ଭିଦର ମୂଳ ସମ୍ବନ୍ଧରେ ଜାଣିଲେ, ଏହାପରେ କାଣ୍ଡ ବା ଶାଖା ପ୍ରଶାଖା ସମ୍ବନ୍ଧରେ ଜାଣିଲେ ଏବଂ ପତ୍ର ସମ୍ବନ୍ଧରେ ଜାଣିଲେ। ଆଚ୍ଛା ପିଲାମାନେ, ଆଜି ଆମେ ଏହି ଉଦ୍ଭିଦର ଏହି ତିନୋଟି ଅଂଶ ବିଶେଷରେ ଜାଣିଲେ। ତେଣୁ ଆଗାମୀ କ୍ଲାସରେ ଆମେ ଉଦ୍ଭିଦର ଅନ୍ୟାନ୍ୟ ଅଙ୍ଗ ବିଶେଷ ସମ୍ବନ୍ଧରେ ଜାଣିବା। ଠିକ ଅଛି, ଧନ୍ୟବାଦ।